ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ବଜାରରେ ବର୍ତ୍ତମାନ କ୍ରୁଡ୍ ଅଏଲ୍ର ଦାମ ହୁ ହୁ ହେଇ ତଳକୁ ଖସୁଛି। 125 ଡଲାର ଯେତେବେଳେ ଥିଲା, ସେତେବେଳେ ଭାରତର ଦାମ ପେଟ୍ରୋଲର ଥିଲା 110 ଟଙ୍କା। ସେଥିରେ ପୁଣି 20 ଭାଗ ଇଥାନଲ ମିଶୁଥିଲା। କିନ୍ତୁ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଦେଶର, 150 ପର୍ଯ୍ୟନ୍ତ ଯେତେବେଳେ କ୍ରୁଡ୍ ଅଏଲ୍ ଯାଇଥିଲା, ସେତେବେଳେ ସେ ପିଓର ପେଟ୍ରୋଲ ଦେଉଥିଲେ, 75 ଟଙ୍କା ମଧ୍ୟ ଲିଟର ନଥିଲା। ଏବେ କ୍ରୁଡ୍ ଅଏଲ୍ ଯେଉଁ ପ୍ରକାର ହୁ ହୁ ହେଇ ତଳକୁ ଖସି ଚାଲିଛି ଏବଂ 65 ଡଲାରରେ ପହଞ୍ଚିଲାଣି, ସେତେବେଳେ ଆମ ମୋଦି ବାବୁ ପେଟ୍ରୋଲ ରେଟ୍ 110ରୁ ଟଙ୍କାଟା ବି କମେଇବାର ନାଁ ଧରୁନାହାନ୍ତି। କିଭଳି ଅର୍ଥନୀତି ଦେଶର ଲୋକମାନଙ୍କର ଭଲ ହେବ, ଥରଟା ବି ସେ ମନ୍ କି ବାତରେ କହିବାର ତ ଦେଖାଯାଉନି। ହେଲେ ମଣିଷଙ୍କର ମନର କଥାଟାକୁ ହେଲେ ଟିକେ ଶୁଣିବାକୁ ଚେଷ୍ଟା କରିବେ, ସେ କଥା ବି ନାହିଁ। ତେଣୁ ବିଶ୍ୱର ଯେଉଁ ଅର୍ଥନୈତିକ ଭାରତ ଥିଲା ଚତୁର୍ଥ ଅର୍ଥନୈତିକ ରାଷ୍ଟ୍ର, ସେ ଖସି ଖସି ବର୍ତ୍ତମାନ ଷଷ୍ଠରେ ଯେଉଁ ପହଞ୍ଚି, ଭବିଷ୍ୟତରେ ଷଷ୍ଠରୁ ନଷ୍ଟ ହେବ, ଆପଣ ବି ଦେଖିବେ।